ସମସ୍ତ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଚାଲନ୍ତୁ ଆମେ ଅଳ୍ପ ବାକ୍ୟ ଦେଖିବା। ଆଦି ପୁସ୍ତକ 12 ପର୍ବ ପରମେଶ୍ୱର ଅବ୍ରାହ୍ମଙ୍କ ଲାଇଫରେ କେମିତି କାମ କରିଛନ୍ତି, ଆଉ ଅବ୍ରାହ୍ମ ମଧ୍ୟ ପରମେଶ୍ୱରଙ୍କର ବାକ୍ୟ କେମିତି ବିଶ୍ୱାସ କଲେ, ବାକ୍ୟ ଦ୍ୱାରା କେମିତି ଚାଳିତ ହେଲେ, ପ୍ରଭୁଙ୍କର ଚାଳନ ପାଇକି ଅବ୍ରାହ୍ମ କେମିତି ବିଶ୍ୱାସର ଆଦି ପିତା ହେଇପାରିଲେ, ଆମେ ସେ ବିଷୟ ଅଳ୍ପ କଥା ହେବା। ଆଦି ପୁସ୍ତକ 12 ପର୍ବ 1 ପଦରୁ ନେଇକି ଆମେ ବାକ୍ୟ ପଢ଼ିବା। ଏଉତାର ସଦାପ ଅବ୍ରାହ୍ମ କହିଲେ, ତୁମ୍ଭେ ଆପଣା ଦେଶ ଜ୍ଞାତି କୁଟୁମ୍ବ ଓ ପୈତୃକ ଗୃହ ପରିତ୍ୟାଗ କରି ଆମ୍ଭେ ଯେଉଁ ଦେଶ ତୁମକୁ ଦେଖାଇବା ସେହି ଦେଶକୁ ଯାଅ। ଆମ୍ଭେ ତୁମଠାରୁ ଏକ ମହାଗୋଷ୍ଠୀ ଉତ୍ପନ୍ନ କରିବା, ପୁଣି ଆମ୍ଭେ ତୁମକୁ ଆଶୀର୍ବାଦ କରି ତୁମର ନାମ ମହତ୍ କରିବା। ତୁମ୍ଭେ ଆଶୀର୍ବାଦର ଆକର ହେବ। ଯେଉଁମାନେ ତୁମକୁ ଆଶୀର୍ବାଦ କରନ୍ତି ଆମ୍ଭେ ସେମାନଙ୍କୁ ଆଶୀର୍ବାଦ କରିବା। ପୁଣି ଯେ କେହି ତୁମକୁ ଅଭିଶାପ ଦିଏ ଆମ୍ଭେ ତାହାକୁ ଅଭିଶାପ ଦେବା। ଆଉ ତୁମଠାରୁ ପୃଥିବୀର ସବୁ ବଂଶ ଆଶୀର୍ବାଦ ପ୍ରାପ୍ତ ହେବେ। ଅନନ୍ତର ଅବ୍ରାହ୍ମ ସଦାପଙ୍କୁ ଏହି ବାକ୍ୟ ଅନୁସାରେ ପ୍ରସ୍ଥାନ କଲେ। ପୁଣି ଲଟ ତାଙ୍କ ସଙ୍ଗରେ ଗଲେ। ହାରଣଠାରୁ ପ୍ରସ୍ଥାନ କରିବା ସମୟରେ ଅବ୍ରାହ୍ମଙ୍କର ବୟସ 75 ବର୍ଷ ହୋଇଥିଲା। ଏହି ରୂପେ ଅବ୍ରାହ୍ମ ଆପଣା ଭାର୍ଯ୍ୟା ସାରୀଙ୍କୁ ଓ ଭାତୃପୁତ୍ର ଲଟଙ୍କୁ ହାରଣଙ୍କଠାରେ ଆପଣମାନଙ୍କ ସହିତ ଧନ ଓ ଲବ୍ଧ ଓ ପ୍ରାଣୀମାନଙ୍କୁ ଘେନି କିଣାନ ଦେଶ ଉଦ୍ଦେଶ୍ୟରେ ଯାତ୍ରା କରି କିଣାନରେ ଉପସ୍ଥିତ ହେଲେ। ଅବ୍ରାହ୍ମଙ୍କ ଲାଇଫରେ ଯେତେବେଳେ ଆମେ ଦେଖିବା, ଅବ୍ରାହ୍ମ 75 ବର୍ଷ ବୟସ ହେଇଥିଲେ। ତ ସେ ସମୟରେ ପରମେଶ୍ୱର ଅବ୍ରାହ୍ମଙ୍କୁ ପ୍ରତିଜ୍ଞା ଦେଲେ। ପରମେଶ୍ୱର କହିଲେ, ତ ଦେଶ କୁଟୁମ୍ବ ପୈତୃକ ଗୃହ ପରିତ୍ୟାଗ କରେ, ଆଉ ମୁଁ ଯେଉଁ ଦେଶ ଦେଖେଇବି ସେ ଦେଶକୁ ଯାଅ ବୋଲି କହିଲେ। ତ ସେ ସମୟରେ ଅବ୍ରାହ୍ମ ଜଣେ ଲୋକ ସବୁ ବିଷୟକୁ ପରିତ୍ୟାଗ କରିକି ପରମେଶ୍ୱରଙ୍କ ଠାରୁ ପ୍ରତିଜ୍ଞା ପାଇଲା ପରେ ସେ କୁଆଡ଼େ ଯାଉଛନ୍ତି ସେଟାକୁ ନ ଜାଣିକି ଅବ୍ରାହ୍ମଙ୍କ ଭିତରେ ବାହାରିକି ଗଲେ। କିନ୍ତୁ ଅବ୍ରାହ୍ମ ଯେତେବେଳେ ଯାଉଛନ୍ତି, ଆଉ ସେ ସମୟରେ ଅବ୍ରାହ୍ମଙ୍କ ପାଖରେ ବହୁତ ଗୁଡ଼ିଏ ଚିନ୍ତା ପ୍ରକୃତିରେ ଆସୁଛି, ଆଉ ବହୁତ ଗୁଡ଼ିଏ ଅନ୍ୟାନ୍ୟ ଗୁଡ଼ିଏ ବିଷୟ ପ୍ରକୃତିରେ ଆସୁଛି। ତ ସେଥିପାଇଁ ଅବ୍ରାହ୍ମ ଯଦ୍ୟପି ପରମେଶ୍ୱରଙ୍କର ପ୍ରତିଜ୍ଞାକୁ ସେ ଅନୁଗମନ କଲେ, କିନ୍ତୁ ଆମେ ଯେତେବେଳେ ଦେଖିବା ଅବ୍ରାହ୍ମଙ୍କ ଜୀବନକୁ, ତ ସେ ବହୁତ ସମୟ ଧରିକି ନିଜର ଚିନ୍ତାକୁ ନେଇକି ସେ ଚାଳିତ ହେଲେ। ତ ଅବ୍ରାହ୍ମ ଯେତେବେଳେ ନିଜର ଚିନ୍ତାକୁ ନେଇକି ଚାଳିତ ହେଲେ, ତା ପାଖରେ ପ୍ରତିଜ୍ଞା ପ୍ରକୃତିରେ କାମ କରୁନାହିଁ। ତ ଠିକ୍ ସେହିପରି ଆମେ ମଧ୍ୟ ଏ ଜଗତରେ ଯେତେବେଳେ ବଞ୍ଚୁଛୁ, ଯଦ୍ୟପି ପରମେଶ୍ୱର ଆମମାନଙ୍କୁ ଭଲ ପାଉଛନ୍ତି, ପରମେଶ୍ୱର ଆମମାନଙ୍କୁ ପ୍ରତିଜ୍ଞା ଦେଇ ଆସନ୍ତି, ଆମେ ବାକ୍ୟ ସମ୍ମୁଖରେ ବଞ୍ଚୁଛୁ, ପରମେଶ୍ୱରଙ୍କ ସମ୍ମୁଖରେ ବଞ୍ଚୁଛୁ, କିନ୍ତୁ ଆମର ଜୀବନକୁ ଯେତେବେଳେ ଆମେ ଦେଖୁଛୁ, ଆଉ ଅଧିକାଂଶ ସମୟରେ ସେଠି ଅନେକ ଗୁଡ଼ିଏ ପରିସ୍ଥିତି, ଅନେକ ଗୁଡ଼ିଏ ସମସ୍ୟା, ଅନେକ ଗୁଡ଼ିଏ କାରଣ ଗୁଡ଼ାକ ଅଛି ଯୋଉଦ୍ୱାରା କି ଆମମାନେ କେବଳ ବାକ୍ୟକୁ ଅନେଇବା ପରିବର୍ତ୍ତେ, ପ୍ରତିଜ୍ଞାକୁ ଅନେଇବା ପରିବର୍ତ୍ତେ ଆମେ ସମସ୍ତ ସିଚୁଏସନ୍ ଗୁଡ଼ାକୁ ଦେଖୁଛୁ। ତ ସେ ସମୟରେ ଆମେ ପୃଥିବୀରେ ବଞ୍ଚିକି ମଧ୍ୟ ଆମେ ଖୁସି ହେଇପାରୁନୁ। ତ ପରମେଶ୍ୱର ମୋତେ କାହିଁକି ପୃଥିବୀକୁ ଆଣିଲେ, କ'ଣ ପାଇଁ ଆଣିଲେ, ମୁଁ କାହିଁକି ଜନ୍ମ ହେଲି, ଆଉ ଜନ୍ମ ହେଇନଥିଲେ ଭଲ ହେଇଥାନ୍ତା, ଏ ପ୍ରକାର ଅନେକ ଗୁଡ଼ିଏ ଚିନ୍ତା ପ୍ରକୃତିରେ ଆସୁଛି। କିନ୍ତୁ ଭାଇ ଭଉଣୀମାନେ, ଆପଣମାନେ ଜାଣିଛନ୍ତି କି ଯେତେବେଳେ ଆମେ ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟି କରାଯାଇଅଛୁ, ତ ପରମେଶ୍ୱର ଆମମାନଙ୍କ ଲାଇଫରେ କାମ କରୁଛନ୍ତି। ଆମେ ବାଇବଲରେ ଯଦି ଦେଖିବାକୁ ହେଲେ ସେଠି ଗୋଟେ ଡିମ୍ରି ବୃକ୍ଷ ବିଷୟରେ ଲେଖା ହେଇଛି। ଆଉ ସେ ଡିମ୍ରି ବୃକ୍ଷ ଗୋଟେ ଦ୍ରାକ୍ଷା କ୍ଷେତ୍ରରେ ଲଗାଯାଇଛି। ତ ଇଏ ଦ୍ରାକ୍ଷା କ୍ଷେତ୍ରରେ ପାଖାପାଖି 3 ବର୍ଷ ଧରିକି ଅଛି। କିନ୍ତୁ ଗୋଟେ ଦିନ ମାଲିକ ଦେଖିଲେ ଡିମ୍ରି ବୃକ୍ଷର ପତ୍ରକୁ ଦେଖିକି ଗଲେ, କାଳେ ସେ ଡିମ୍ରି ବୃକ୍ଷରେ ପ୍ରକୃତରେ ଫଳ ପାଇବେ ହୁଏ। କିନ୍ତୁ ଯାଇକି ମାଲିକ ଯେତେବେଳେ ଦେଖିଲେ ସେ ଜାଗାରେ କୌଣସି ଫଳ ପ୍ରକୃତରେ ନାହିଁ। ତ ସେ ସମୟରେ ମାଲିକର ହୃଦୟରେ କୁପ୍ରକାର ହୃଦୟ ଆସିଥିବ। ତ ମାଲିକ ସିଧାସଳଖ ସେ ଡିମ୍ରି ବୃକ୍ଷକୁ ଦେଖିକି ସେ ଅଭିଶାପ ଦେବା ପାଇଁ ଚିନ୍ତା କଲେ। ଆଉ ଇଏ ଜାଗା ଖାଲି ନଷ୍ଟ କରୁଛି, ଆଉ ଦ୍ରାକ୍ଷା କ୍ଷେତ୍ରରେ ରହିକି କିଛି ଲାଭ ନାହିଁ, ସେଥିପାଇଁ ଇଏ ଅଭିଶାପ ପାଇଲେ ବେଶୀ ଭଲ ହବ, ମରିଗଲେ ଭଲ ହବ। ତ ଏ ପ୍ରକାର ମାଲିକ ସେ ସମୟରେ ଚିନ୍ତା କରୁଛନ୍ତି।
କିନ୍ତୁ ସେଠି ଜଣେ ମାଳି ଅଛନ୍ତି ଯିଏକି ମାଲିକକୁ କହିଲେ ମାଲିକ 1 ବର୍ଷ ଆପଣ ଛାଡ଼ନ୍ତୁ, ଆଉ ମୁଁ ୟାକୁ ଖତ ଦେବି, ସାର ଦେବି, ପାଣି ଦେବି, ଆଉ ହୁଏତ ନେକ୍ସଟ ଇୟର ଯଦି ଗଛରେ ଫଳ ଯଦି ନ ଆସେ ତେବେ ଆପଣ ଅଭିଶାପ ଦିଅନ୍ତୁ। ତ ସେ ସମୟରେ ମାଲିକ ମଧ୍ୟ ମାଳିକୁ ଦେଖୁଛନ୍ତି ଯେ ସେ ଯତ୍ନ କରିବା ପାଇଁ ଚାହୁଁଛନ୍ତି, ଆଉ ସେ ଡିମ୍ରି ବୃକ୍ଷର ଫଳ ପ୍ରକୃତିରେ ଆଶା କରୁଛନ୍ତି। ତ ନିଶ୍ଚିନ୍ତ ୟାକୁ ଯତ୍ନ କରିବା ଲୋକ ନାହାନ୍ତି, ୟାକୁ ଖତ ଦେବା ଲୋକ ନାହାନ୍ତି, ଆଉ ୟାକୁ ପାଣି ଦେବା ଲୋକ ନାହାନ୍ତି। ତ ଠିକ୍ ଅଛି, ମୁଁ ଏବେଠାରୁ ଏ ଡିମ୍ରି ବୃକ୍ଷକୁ ପ୍ରକୃତିରେ ଯତ୍ନ କରିବି। ତ ଏ ପ୍ରକାର ଭାବରେ ସେ ଡିମ୍ରି ବୃକ୍ଷକୁ ପ୍ରକୃତିରେ ଯତ୍ନ କରୁଛନ୍ତି, ଆଉ ସେ ସବୁ ବିଷୟ ପ୍ରକୃତିରେ କରୁଛନ୍ତି। ତ ଠିକ୍ ସେହିପରି ପରମେଶ୍ୱର ଆମମାନଙ୍କୁ ଖାଲି ଜଗତରେ ସୃଷ୍ଟି କରିଛନ୍ତି ସେମିତି ନୁହଁ, କିନ୍ତୁ ପରମେଶ୍ୱର ଆମମାନଙ୍କୁ ପ୍ରତ୍ୟେକ ଦିନ ପ୍ରତ୍ୟେକ ମୁହୂର୍ତ୍ତରେ ଆମମାନଙ୍କୁ ଯତ୍ନ କରୁଛନ୍ତି। ଯଦି ପରମେଶ୍ୱର ଯଦି ଆମମାନଙ୍କୁ ଯତ୍ନ କରିନଥାନ୍ତେ, ଆମେ ଜଣେ ଲୋକ ସେଠି ସତରେ ସେ ଡିମ୍ରି ବୃକ୍ଷ ଯେମିତି ଦ୍ରାକ୍ଷ କ୍ଷେତ୍ରରେ ଅଛି କିନ୍ତୁ କୌଣସି ଫଳ ନାହିଁ, ତ ସତରେ ଆମର ଜୀବନ ଯଦି ଆମେ ଦେଖିଥାନ୍ତେ ହେଲେ ଆଉ ସମ୍ମାନ ସେ ପ୍ରକାର ଯେ ଆମର ଜୀବନ ଲାଇଫ ହେଇଥାନ୍ତା। କିନ୍ତୁ ଗୋଟେ ବିଷୟକୁ ଆମେ ଯେତେବେଳେ ଚିନ୍ତା କରିବା, ସେଠି ମାଳି ଅଛନ୍ତି ଯିଏକି ଆମମାନଙ୍କୁ ଯତ୍ନ କରୁଛନ୍ତି। ଲୁକ ପୁସ୍ତକ 10 ପର୍ବର ବାକ୍ୟକୁ ମଧ୍ୟ ଦେଖିଲେ ସେଠି ଜଣେ ଦରମରା ଅବସ୍ଥାରେ ପଡ଼ିଥିବା ଲୋକ ଅଛି, ଯାହାକୁ କି ସମୟଣେ ପ୍ରତୀକ ପାନ୍ଥଶାଳାକୁ ନେଇକି ରଖିଛନ୍ତି। ତ ସେ ପାନ୍ଥଶାଳାର କର୍ତ୍ତା ମଧ୍ୟ ଏ ଦରମରା ଅବସ୍ଥାରେ ପଡ଼ିଥିବା ଲୋକକୁ ପ୍ରକୃତରେ ସେବା ଶୁଶ୍ରୂଷା କରୁଅଛନ୍ତି। ତ ସେବା ଶୁଶ୍ରୂଷା କରୁଛନ୍ତି, ଏ ଦରମରା ଅବସ୍ଥାରେ ପଡ଼ିଥିବା ଲୋକର କୌଣସି ଯୋଗ୍ୟତା ନାହିଁ ଏ ପାନ୍ଥଶାଳାର କର୍ତ୍ତାଙ୍କ ଦ୍ୱାରା ସେବା ପାଇବା ପାଇଁ। ଏ ଦେଖିଲେ ଅର୍ଦ୍ଧମୃତ ହେଇକି ଅଛି, କିନ୍ତୁ ସେ ନିଜ ପାଇଁ କିଛି କରିପାରୁନାହିଁ। କିନ୍ତୁ ଏ ପାନ୍ଥଶାଳାର ଯେଉଁ କର୍ତ୍ତା ଅଛନ୍ତି, ସିଏ ଏ ଦରମରା ଅବସ୍ଥାରେ ପଡ଼ିଥିବା ଲୋକ ପାଇଁ ସେ 10ଟା କାମ କରୁଛନ୍ତି। ସେ ନେଉଛନ୍ତି, ଦେଖୁଛନ୍ତି, ଦୟାରେ ବିଗଳିତ ହେଉଛନ୍ତି, ଆଉ ସେ ଯେଉଁ ତାଙ୍କର କ୍ଷେତ ଗୁଡ଼ାକ ଅଛି ଯେଉଁ ମାଡ଼ ହେଇଛନ୍ତି ସେଗୁଡ଼ାକରେ ପଟି ବାନ୍ଧୁଛନ୍ତି। ଆପଣ ବାହନ ଉପରେ ବସେଇକି ଗୋଟେ ପାନ୍ଥଶାଳାକୁ ନେଉଛନ୍ତି, ପାନ୍ଥଶାଳାର କର୍ତ୍ତାଙ୍କ ହସ୍ତରେ ସମର୍ପଣ କରୁଛନ୍ତି, ଆଉ ପାନ୍ଥଶାଳାର କର୍ତ୍ତାଙ୍କୁ ସେ 2 ଦିନରେ ବାହାର କରିକି ଦେଇଛନ୍ତି। 2 ଦିନରେ ଦେଲା ପରେ ସେ କହିଛନ୍ତି, ମୁଁ ନ ଆସିବା ପର୍ଯ୍ୟନ୍ତ ୟାକୁ ସେବା ଶୁଶ୍ରୂଷା କର, ଆଉ ଯଦି ତମେ ଅଧିକ ଖର୍ଚ୍ଚ କରିଥିବ ତେବେ ମୁଁ ବାହୁଡ଼ି ଯେଉଁଦିନ ଆସିବି ସେଦିନ ତାର ପରିଶୋଧ କରିବି। ତ ଏ ପ୍ରକାର ଭାବରେ ପାନ୍ଥଶାଳାର କର୍ତ୍ତା ସମୀରଣୀୟ ପ୍ରତୀକ ଏ ପାନ୍ଥଶାଳାର କର୍ତ୍ତାଙ୍କ ପ୍ରକୃତରେ କହୁଛନ୍ତି, ଆଉ ସେ ପ୍ରକାର ଟଙ୍କା ମଧ୍ୟ ଦେଇଛନ୍ତି। କିନ୍ତୁ ଏ ଦରମରା ଅବସ୍ଥାରେ ପଡ଼ିଥିବା ଲୋକ ସତରେ ସେ ନିଜ ପାଇଁ କିଛି ବି କରିପାରୁନାହିଁ, କିନ୍ତୁ ସମ୍ପୂର୍ଣ୍ଣ 100% ଏ ସମୀରଣୀୟ ପ୍ରତୀକ ତା ପାଇଁ ଚିନ୍ତା କରୁଛନ୍ତି, ଆଉ ପାନ୍ଥଶାଳାର କର୍ତ୍ତା ତା ପାଇଁ ସମସ୍ତ ବିଷୟ ପ୍ରକୃତିରେ କରୁଛନ୍ତି। ତ ପରମେଶ୍ୱର ମଧ୍ୟ ଆମ ଜୀବନରେ ଏ ପ୍ରକାର ଭାବରେ ସମସ୍ତ ବିଷୟକୁ କରୁଛନ୍ତି। ଆଉ ଆମେ ଜଣେ ଲୋକ ପୃଥିବୀରେ ଅଛୁ ଗୋଟେ ବିଷୟ ପାଇଁ, ଯେହେତୁ ପରମେଶ୍ୱରଙ୍କ ଅନୁଗ୍ରହ ଦୟା ପାଇକି ଆମେ ପ୍ରକୃତିରେ ବଞ୍ଚୁଅଛୁ। କିନ୍ତୁ ବେଳେବେଳେ ଆମେ ମଧ୍ୟ ଜଣେ ଲୋକ ଶୈତାନ ଦ୍ୱାରା ଠକା ଯାଉଛୁ, ଆଉ ଶୈତାନ ଦ୍ୱାରା ପ୍ରକୃତରେ ଅନେକ ଗୁଡ଼ିଏ ବିଷୟରେ ପରୀକ୍ଷିତ କରାଯାଉଛି। ମୋର ଏଇଟା ନାହିଁ, ମୋର ସେଇଟା ନାହିଁ, ମୋର ଏଇଟା ହେଇଥିଲେ ଭଲ ହେଇଥାନ୍ତା, ସେମିତି ହେଇଥିଲେ ଭଲ ହେଇଥାନ୍ତା। କିନ୍ତୁ ଆମେ ଜଣେ ଲୋକ କେବେ ମଧ୍ୟ ସେଠି ଆବିଷ୍କାର କରୁନୁ କି ଆମେ ପ୍ରକୃତିରେ କେଉଁ ପ୍ରକାର ଲୋକ। ଆଜି ଆମେ ଅବ୍ରାହ୍ମଙ୍କ ବିଷୟରେ ପଢ଼ିଲୁ। ଅବ୍ରାହ୍ମ ମଧ୍ୟ ଜଣେ ଲୋକ ସେ ପ୍ରକାର ଲୋକ ଥିଲେ ଯିଏକି ବିନା ପରମେଶ୍ୱରଙ୍କ ଚାଳନାରେ ପ୍ରକୃତିରେ ବଞ୍ଚୁଥିଲେ। କିନ୍ତୁ ଗୋଟେ ସମୟ ପରମେଶ୍ୱର ଅବ୍ରାହ୍ମଙ୍କୁ ପ୍ରକୃତିରେ ଡାକିଲେ ଆଉ କହିଲେ, ଅବ୍ରାହ୍ମ ତୁ ମୋର କଥା ଶୁଣେ, ତୋର ଦେଶ, କୁଟୁମ୍ବ, ପବିତ୍ର ଗୃହ ତୁ ପରିତ୍ୟାଗ କରେ, ଆଉ ମୁଁ ଯେଉଁ ଦେଶ ଦେଖେଇବି ସେ ଦେଶକୁ ଯା, ମୁଁ ତୋତେ ଆଶୀର୍ବାଦ କରିବି, ତୁ ଆଶୀର୍ବାଦର ଆକର ହେବୁ, ତୋତେ ଯିଏ ଆଶୀର୍ବାଦ କରିବ ସେ ଆଶୀର୍ବାଦ ପାଇବ, ଯିଏ ଅଭିଶାପ ଦେବ ସେ ଅଭିଶାପ ପାଇବ, ଆଉ ତୋ ଠାରୁ ମହାଗୋଷ୍ଠୀ ଉତ୍ପନ୍ନ ହେବ, ଆଉ ପୃଥିବୀର ସମସ୍ତ ବଂଶ ତମଠାରୁ ଆଶୀର୍ବାଦ ପାଇବେ। ତ ଅବ୍ରାହ୍ମ ପ୍ରକୃତିରେ ଏ ପ୍ରକାର ପ୍ରତିଜ୍ଞା ପାଇଲେ। ଯେତେବେଳେ ଅବ୍ରାହ୍ମଙ୍କର 75 ବର୍ଷ ହେଇଥିଲା, ଅବ୍ରାହ୍ମ ସେ ପ୍ରକାର ପ୍ରତିଜ୍ଞାକୁ ପାଇକି ସେ ପରମେଶ୍ୱରଙ୍କ ପ୍ରତିଜ୍ଞା ଅନୁସାରେ କେନାନ ଦେଶ ଉଦ୍ଦେଶ୍ୟରେ ସେ ଯାତ୍ରା କଲେ। ତ ସେ ସମୟରେ ଅବ୍ରାହ୍ମ ପ୍ରକୃତିରେ ଜଣେ ମହାନ ଲୋକ ହେଇଯାଉଛନ୍ତି, ଆଉ ପରମେଶ୍ୱର ଅବ୍ରାହ୍ମଙ୍କ ଲାଇଫରେ ପ୍ରକୃତରେ କାର୍ଯ୍ୟ କରୁଅଛନ୍ତି। ସେଥିପାଇଁ ଅବ୍ରାହ୍ମ ଟିକେ ବି କାମ କରିନି। ଯଦି ବି ଅବ୍ରାହ୍ମ ଜଣେ ଲୋକ 24 ବର୍ଷ ଧରିକି ନିଜର ଚିନ୍ତା ଦ୍ୱାରା ଚାଳିତ ହେଲେ, କିନ୍ତୁ ଆମେ ଯଦି ଦେଖିବା ଅବ୍ରାହ୍ମଙ୍କର 100 ବର୍ଷ ବୟସରେ ପରମେଶ୍ୱର ଅବ୍ରାହ୍ମଙ୍କ ପ୍ରକୃତିରେ ଛୁଆ ଦେଉଛନ୍ତି ଇସାକକୁ। ଇସାକ ଯେତେବେଳେ ଜନ୍ମ ହେଲା,
परमेश्वर बेसी खुशी अच्छा अब्राहम मत बेसी खुशी अच्छी किंतु परवर्ती समय परमेश्वर अब्राहम को प्रभुत्व कहले आउ अब्राहम तू जो छुआ को पाइलु ईसाक को जो पाइलु ईसाक को तो नहीं कि मरिया पर्वत तू बलि करे तो से समय अब्राहम जो देखिले परमेश्वर मत कहीं देले कहीं प्रभुत्व वर्तमान बलिकृत करने कहते तो सूत्रे अब्राहम गोटे विषय को जानिले हाँ परमेश्वर से परमेश्वर जे कि मृत मान को जीवित करें आ मला लोक को उठे पारे ठीक अच्छे यहाँ जब प्रभुंर इच्छा तो मु प्रभुंर इच्छा कौन से पाई बचाटा हूँ बेस गुरुत्वपूर्ण हाँ ए छुआ मोर ना ए छुआ हूँ प्रतिज्ञार छुआ प्रभु मत देते तेणु परमेश्वर यहाँ मुझे मारे मतलब परमेश्वर बचाई होती सक्षम तेणु अब्राहम प्रकृति कौन सी परिवर्तन कौन सी विषय को से देखिले ना किंतु से सीधा सड़क जाऊँच आउ मरिया पर्वत आठ यज्ञ विधि तैयारी कर अब्राहम ईसाक प्रकृति शुआउंट ईसा जो देखला बचारा बापा मेढ़ा छुआ कहीं तो से समय अब्राहम कहले मेढ़ा छुआ परमेश्वर आपे जगेबे सतरे अब्राहम से समय जो छुरी काढ़िले निजर पु ईसाक को मारिया बध करने से समय परमेश्वर कहले अब्राहम तुम ता प्रति किसी क्षति कर ना आउ तुम गुदा साइड को देख से मेढ़ा अच्छी तो अब्राहम जो साइड को देखुं से परमेश्वर मेढ़ा छुआ जगेले तो से कथार अच्छी परमेश्वर कथार अच्छी लोक आज कहते जदि परमेश्वर जदि देवे पहाड़ में देवे ये अनेक लोक एक प्रकार विश्वास अच्छी से ये जगह अब्राहम को लाइफ रे परमेश्वर एक प्रकार भाव में कम कले आउ परमेश्वर से प्रकार भाव में खाली कार्य कले सेमती ना परमेश्वर अब्राहम को जड़े महापिता प्रकृति कर तो सतरे आम जो देखुचु पृथ्वी बंचला बेलू अधिकांश समय आम पाखे एक प्रकार विश्वास न थाए से आम बेस कष्ट जंत्रणा आशा विहीन होगी खुशी न थाई कि आम प्रकृति बंची था किंतु बाइबल को आम जो देखुचु कि परमेश्वर इच्छा को पाऊचु तो से समय खुशी अच्छी परमेश्वर आम खुशी कढ़े कि चाहते खुशी आशारे कढ़े कि चाहते किंतु आम जड़े लोक जो परमेश्वर द्वारा कढ़े कि नि जाऊनु तो से समय बेस कष्ट अच्छी किंतु आशा करे आपण मैंने समस्ते परमेश्वर द्वारा कढ़े कि निजे आ परमेश्वर इच्छा पाई प्रकृति बंचे आउ परमेश्वर कौन चाहती आमको पृथ्वी जन्म रखिकी पृथ्वी आम मान जन्म दे तो परमेश्वर को कौन आशा करुँच प्रति यदि आपण मैंने विवेचना करेंगे चिंता करेंगे तेरे निश्चित भाव में परमेश्वर आपण मान परमेश्वर इच्छा कौन ता प्रकृति प्रकाश करेंगे तो आज वाक्य को कहीकि बेसी खुशी अच्छी आपण मैंने वाक्य को शुणु कंटिन्यूअसली आउ निश्चित भाव में आप बेसी खुशी हे आज मुझे कहबी समस्त नमस्कार बेसी धन्यवाद।